ଭାରତୀୟ ସେନାରେ ସାମିଲ ହେବ ଡ୍ରୋନ୍ ବିଭ୍ରମ। ଆଇଆଇଟି କାନପୁର କରିଛି ନିର୍ମାଣ। ବାତ୍ୟା ବା ପାଣିପାଗ ଖରାପ ଥିଲେ ବି କାମ କରିପାରିବ। ଉତ୍ତର କମାଣ୍ଡର ଆବଶ୍ୟକତାକୁ ପୂରଣ କରିବ ଏହି ଡ୍ରୋନ୍। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ଏକ ସ୍ୱତନ୍ତ୍ର ଡ୍ରୋନ୍ ବିଭ୍ରମ। କାନପୁର ସ୍ଥିତ ଆଇଆଇଟିର ଇନକ୍ୟୁବେଟେଡ୍ କମ୍ପାନୀ ଏଡୋର୍ ଏୟାର ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଡ୍ରୋନ୍ର ଅନେକ କିଛି ବିଶେଷତ୍ୱ ରହିଛି। ଏହି ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହେବା ପରେ ଏହା ଭାରତୀୟ ସେନାକୁ ଅନେକ କ୍ଷେତ୍ରରେ ସହାୟତା ପ୍ରଦାନ କରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଜମ୍ମୁ କାଶ୍ମୀରର ଉଦ୍ଧମପୁରଠାରେ ସେନାର ଉତ୍ତର କମାଣ୍ଡର ନର୍ଥ ଟେକ୍ ସିମ୍ପୋଜିୟମ ରହିଛି। ଏହିଠାରେ ହିଁ ଡ୍ରୋନ୍ ବିଭ୍ରମକୁ ପ୍ରମୁଖ ସ୍ୱଦେଶୀ ଟେକ୍ନୋଲୋଜି ଭାବେ ପ୍ରଦର୍ଶିତ କରାଯାଉଛି। କାନପୁର ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ଅଭୟ କରନ୍ଦିକର ଏ ସମ୍ପର୍କରେ କହିଛନ୍ତି ଯେ ଆଇଆଇଟିର ଏରୋସ୍ପେସ୍ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଅଭିଷେକ ଓ ଏଣ୍ଡୋର୍ ଏୟାର ଟିମ୍ର ମିଳିତ ଭାବେ ପାଖାପାଖି ଦେଢ଼ ବର୍ଷ ପୂର୍ବେ ଏହି ଡ୍ରୋନ୍କୁ ପ୍ରସ୍ତୁତ କରିଥିଲେ। ବିଭ୍ରମକୁ ଛୋଟ ହେଲିକପ୍ଟର ଆକାରରେ ତିଆରି କରାଯାଇଛି। ଏହି ଡ୍ରୋନ୍ ଜରିଆରେ ସର୍ଭିଲାନ୍ସ ସହିତ ସର୍ବାଧିକ 5 କିଲୋଗ୍ରାମ ଯାଏଁ ସାମଗ୍ରୀ ଲଦାଯାଇପାରିବ ବୋଲି ପ୍ରଫେସର ଅଭୟ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଗତବର୍ଷ ଏହି ଡ୍ରୋନ୍କୁ ଆମେରିକାର ନ୍ୟାସନାଲ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଷ୍ଟାଣ୍ଡାର୍ଡ ଆଣ୍ଡ ଟେକ୍ନୋଲୋଜିର ଅନ୍ଲାଇନ୍ ପ୍ରତିଯୋଗିତାରେ 3ଟି ପୁରସ୍କାର ମିଳିଥିଲା। ଏହି ଡ୍ରୋନ୍ର ମୁକାବିଲାରେ ଆମେରିକା, ଅଷ୍ଟ୍ରେଲିଆ, ଚୀନ, ଇସ୍ରାଏଲ, ଇଂଲଣ୍ଡ, ଫ୍ରାନ୍ସ ଆଦି ଦେଶର ମାନବରହିତ ବିମାନ ସାମିଲ ହୋଇଥିଲେ। ଏଥିମଧ୍ୟରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଡ୍ରୋନ୍କୁ ପୁରସ୍କାର ମିଳିଥିଲା। ଏହି ଡ୍ରୋନ୍କୁ ଇଲେକ୍ଟ୍ରିକ୍ ଓ ପେଟ୍ରୋଲ୍ ଇଞ୍ଜିନ୍ ଭର୍ଜନରେ ତିଆରି କରାଯାଇଛି। ଏହାର ଅସାଧାରଣ କ୍ଷମତା ରହିଛି। ଘୂର୍ଣ୍ଣିଝଡ଼, ବାତ୍ୟା ବା ପାଣିପାଗ ଖରାପ ଥିଲେ ସୁଦ୍ଧା ଏହା ଉଚ୍ଚ ପାର୍ବତ୍ୟାଞ୍ଚଳରେ, ସମତଳ ଅଞ୍ଚଳରେ ବା ବହୁ ଦୂର ଯାଏଁ ନଜର ରଖିବା ଓ ଜିନିଷ ନେବାରେ ସକ୍ଷମ। ସେହିପରି ଏହି ଡ୍ରୋନ୍ ଯୋଗେ ଜରୁରୀକାଳୀନ ସହାୟତା ପହଞ୍ଚାଇବା ମଧ୍ୟ ସହଜ ହୋଇପାରିବ। ଭାରତୀୟ ସେନାର ଉତ୍ତର କମାଣ୍ଡ ପୂର୍ବ ଲଦାଖ ସହିତ ଜାମ୍ମୁ କାଶ୍ମୀରରେ କାଉଣ୍ଟର ଇନ୍ସର୍ଜେନ୍ସି କାଉଣ୍ଟର ଟେରୋରିଜିମ୍ ଅପରେସନର ମୁଖ୍ୟ ଅପରେସନାଲ କମାଣ୍ଡ ହୋଇଥିବାରୁ ଦେଶର ସୀମାବର୍ତ୍ତୀ ଅଞ୍ଚଳ ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଉପକରଣର ଆବଶ୍ୟକତା ରହିଛି। ସ୍ୱଦେଶୀ ଟେକ୍ନୋଲୋଜିରେ ନିର୍ମିତ ଏହି ଡ୍ରୋନ୍ ଆଗାମୀ ଦିନରେ ସେନାର କାମକୁ ସହଜ କରିବ। ସେହିପରି ଏହା ଆତ୍ମନିର୍ଭର ଭାରତ ଦିଗରେ ମଧ୍ୟ ଅଗ୍ରସର କରାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।